नमस्कार। COVID-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାର୍ଙ୍କର ଲେଟ୍ସ ନୋ ହିଷ୍ଟ୍ରି ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବାଣିଜ୍ୟ ହିଁ ସମୃଦ୍ଧିର ଦ୍ୟୋତକ। ଗୋଟିଏ ଜାତି ତାର ବାଣିଜ୍ୟିକ ପ୍ରବାହ ଯୋଗୁଁ ଅର୍ଥନୀତିକୁ ସମୃଦ୍ଧ କରିପାରେ, ଏହି ଉପଲବ୍ଧି କାହିଁ କେଉଁ ଆଦିମ ଯୁଗରୁ ଅଦ୍ୟାବଧି ମଣିଷ ମଧ୍ୟରେ ସୃଷ୍ଟି ହୋଇଥିବା କାରଣରୁ ଯୁଗେ ଯୁଗେ ମଣିଷ ବାଣିଜ୍ୟ ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରିଆସିଛି। ତେବେ ଏହି ପରିପ୍ରେକ୍ଷୀରେ ପ୍ରାରମ୍ଭିକ ମଧ୍ୟଯୁଗରେ ଭାରତର ଅର୍ଥନୀତିକୁ ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ଆଦିବାସୀ ଜନଜାତି ବାଣିଜ୍ୟ ପ୍ରବାହକୁ କିଭଳି ପାରସ୍ପରିକ ନିର୍ଭରଶୀଳ ପ୍ରକ୍ରିୟା ମାଧ୍ୟମରେ ଜାରି ରଖିଥିଲେ ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ ଏକ, ପ୍ରାରମ୍ଭିକ ମଧ୍ୟଯୁଗରେ ବିଭିନ୍ନ ଜନଜାତି କେଉଁ କାରଣ ଯୋଗୁଁ ସ୍ୱତଃ ପରସ୍ପର ସହ ଜଡ଼ିତ ହୋଇ ନିର୍ଭରଶୀଳ ହୋଇପଡ଼ିଥିଲେ? ଉତ୍ତର, ବିଭିନ୍ନ ଆବଶ୍ୟକୀୟ ବସ୍ତୁଗୁଡ଼ିକର ପରସ୍ପର ବିନିମୟ ପ୍ରକ୍ରିୟା ଯୋଗୁଁ। ପ୍ରଶ୍ନ ଦୁଇ, କେଉଁ କାରଣ ଯୋଗୁଁ ପ୍ରାରମ୍ଭିକ ମଧ୍ୟଯୁଗରେ ଭାରତୀୟ ଜନଜାତିମାନଙ୍କୁ କାକତାଳିକ ରୂପେ କିମ୍ବା ସ୍ୱଜ୍ଞାନରେ ବଣିକ ଗୋଷ୍ଠୀଙ୍କ ସହ ସମ୍ପର୍କିତ କରାଯାଇଥିଲା? ଉତ୍ତର, ଜନଜାତି ବଣିକମାନଙ୍କର ଋତୁ ଅନୁକ୍ରମିକ ସ୍ଥାନାନ୍ତରିତ ପ୍ରକ୍ରିୟା ଯୋଗୁଁ। ପ୍ରଶ୍ନ ତିନି, ପ୍ରାରମ୍ଭିକ ମଧ୍ୟଯୁଗର ଜନଜାତି ବଣିକ ଗୋଷ୍ଠୀମାନଙ୍କୁ କାକତାଳିକ ରୂପେ କିଏ ବର୍ଣ୍ଣନା କରିଥିଲେ? ଉତ୍ତର, ଆଲେକ୍ଜାଣ୍ଡର ବର୍ନ। ପ୍ରଶ୍ନ ଚାରି, ପ୍ରାରମ୍ଭିକ ମଧ୍ୟଯୁଗରେ କାକତାଳିକ ରୂପେ ପ୍ରସିଦ୍ଧି ଅର୍ଜନ କରିଥିବା ଜନଜାତି ବଣିକ ଗୋଷ୍ଠୀମାନଙ୍କର ଗୋଟିଏ ଉଦାହରଣ ଦିଅ। ଉତ୍ତର, ପଞ୍ଜାବ ଅଞ୍ଚଳରେ ବାଣିଜ୍ୟରେ ଲିପ୍ତ ଥିବା ଗୁର୍ଜର ଜନଜାତି। ପ୍ରଶ୍ନ ପାଞ୍ଚ, ପଞ୍ଜାବ ଅଞ୍ଚଳର ଗୁର୍ଜର ଜନଜାତିଙ୍କୁ ସେମାନଙ୍କର ଋତୁ ଅନୁକ୍ରମିକ ଭ୍ରମଣ ପାଇଁ କାକତାଳିକ ରୂପେ କିଏ ବର୍ଣ୍ଣନା କରିଛନ୍ତି? ଉତ୍ତର, ଐତିହାସିକ ବିଆର୍ ରଭର। ପ୍ରଶ୍ନ ଛ, ପ୍ରାରମ୍ଭିକ ମଧ୍ୟଯୁଗରେ ବାଣିଜ୍ୟରେ ଲିପ୍ତ ଥିବା ଜନଜାତି ସ୍ଥାୟୀ କୃଷି ବସତି ଓ ରାଜକୀୟ ନଗରଗୁଡ଼ିକ କେଉଁ ପଣ୍ୟଦ୍ରବ୍ୟ ଯୋଗାଇ ଦେଉଥିଲେ? ଉତ୍ତର, ବିଭିନ୍ନ ବନଜାତ ଦ୍ରବ୍ୟ ଓ ପ୍ରସୁଜାତ ଦ୍ରବ୍ୟ। ପ୍ରଶ୍ନ ସାତ, ପ୍ରାରମ୍ଭିକ ମଧ୍ୟଯୁଗରେ ଉତ୍ତର ଭାରତର ନଗରଗୁଡ଼ିକୁ ଲହୁଣୀ କେଉଁମାନେ ପ୍ରଦାନ କରୁଥିଲେ? ଉତ୍ତର, ପଞ୍ଜାବର ଜୁଣ ଏବଂ ଖଟିଆ ଜନଜାତି। ପ୍ରଶ୍ନ ଆଠ, ପଞ୍ଜାବର ସରକାର ହିସ୍ପା ରାଜକୀୟ ପାକଶାଳାକୁ କେଉଁଠାରୁ ଲହୁଣୀ ଯୋଗାଣ ହେଉଥିଲା? ଉତ୍ତର, ଜୁଣ ଓ ଖଟିଆ ଜନଜାତିର ଲୋକ ବାସ କରୁଥିବା ଅଞ୍ଚଳରୁ। ପ୍ରଶ୍ନ ନହ, ଐତିହାସିକ ଭଦାନୀ କେଉଁ ଖ୍ରୀଷ୍ଟାବ୍ଦରେ ବିଳମ୍ବିତ ମଧ୍ୟଯୁଗର ପଶ୍ଚିମ ରାଜସ୍ଥାନ ଅଞ୍ଚଳର ଜନଜାତିମାନଙ୍କର ଲହୁଣୀ ବ୍ୟବସାୟ ସମ୍ପର୍କରେ ତାଙ୍କର ଗବେଷଣା ଲବ୍ଧ ଜ୍ଞାନ ପ୍ରକାଶ କରିଥିଲେ? ଉତ୍ତର, 1999 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ ଦଶ, ଭଦାନୀଙ୍କର ଆକଳନ ଅନୁଯାୟୀ 1967-68 ଖ୍ରୀଷ୍ଟାବ୍ଦ ମଧ୍ୟରେ ପଶ୍ଚିମ ରାଜସ୍ଥାନର ଫାଲୋଡି ଅଞ୍ଚଳରୁ କର ରୂପେ ଆଦାୟ କରାଯାଇଥିବା ଧୃତର ପରିମାଣ କେତେ ସେଲ୍ ଥିଲା? ଉତ୍ତର, 21,775 ସେଲ୍ ଥିଲା। ପ୍ରଶ୍ନ ଏଗାର, ଏକ ମାଉଣ୍ଟ ଓଜନର ତରଳ ପଦାର୍ଥ କହିଲେ କଣ ବୁଝ? ଉତ୍ତର, ଏହାର ଅର୍ଥ କେଉଁଠାରେ 11 କିଲୋଗ୍ରାମ ତ କେଉଁଠାରେ 36.4 କିଲୋଗ୍ରାମ। ପ୍ରଶ୍ନ ବାର, ଭଦାନୀଙ୍କର ଆକଳନ ଅନୁଯାୟୀ ବିଳମ୍ବିତ ମଧ୍ୟଯୁଗରେ 1662 ଖ୍ରୀଷ୍ଟାବ୍ଦରେ କେଉଁ ଗ୍ରାମରୁ 650 ମାଉଣ୍ଟ ଓଜନର ଘୃତ ବିକ୍ରୟ ପାଇଁ ବାହାରକୁ ପ୍ରେରଣ କରାଯାଇଥିଲା? ଉତ୍ତର, ପଶ୍ଚିମ ରାଜସ୍ଥାନର ଖଲିସା ଗ୍ରାମରୁ। ପ୍ରଶ୍ନ ତେର, ପ୍ରାରମ୍ଭିକ ମଧ୍ୟଯୁଗରେ ଆସାମର ମିରି ଓ ଆବର ଜନଜାତି କେଉଁ ଦ୍ରବ୍ୟ ବିକ୍ରୟ ପାଇଁ ବଜାରକୁ ପ୍ରେରଣ କରୁଥିଲେ? ଉତ୍ତର, ମାଜିଦ ବା ମଦର। ପ୍ରଶ୍ନ ଚଉଦ, ପ୍ରାରମ୍ଭିକ ମଧ୍ୟଯୁଗରେ ଗୁମଲାଖ ବା ଲାଖ କେଉଁ ଅଞ୍ଚଳରୁ ସଂଗୃହିତ ହୋଇଥିଲା? ଉତ୍ତର, ଆସାମ ଓ ହିମାଚଳ ପ୍ରଦେଶରୁ। ପ୍ରଶ୍ନ ପନ୍ଦର, ମାଜିଦ ବା ମଦର କହିଲେ କଣ ବୁଝ? ଉତ୍ତର, ଏହା ଏକ ପ୍ରକାରର ଲତା
ଯାହାକୁ ଲାଲ ରଙ୍ଗ କରିବା ପାଇଁ ବ୍ୟବହାର କରାଯାଏ। ପ୍ରଶ୍ନ 16। ପ୍ରାରମ୍ଭିକ ମଧ୍ୟଯୁଗରେ ଉତ୍ତର ପୂର୍ବ ଭାରତ ଅଞ୍ଚଳରୁ କେଉଁ କେଉଁ ବନଜାତ ଦ୍ରବ୍ୟ ବଜାରକୁ ବିକ୍ରୟ ପାଇଁ ଆସୁଥିଲା? ଉତ୍ତର ମାଜିଦ ବା ମଦର, ଗୁମଲାଖ, ମଧୁ, ମହୁ ଫେଣାର ସିଠା ବା ମହମ ପ୍ରଭୃତି। ପ୍ରଶ୍ନ 17। ପ୍ରାରମ୍ଭିକ ମଧ୍ୟଯୁଗରେ କାଷ୍ଠଗଡ଼ ଗୁଡ଼ିକ ପର୍ବତ ଅଞ୍ଚଳରୁ ସମତଳ ଅଞ୍ଚଳର ବଜାର ଗୁଡ଼ିକୁ କିଭଳି ଯୋଗାଣ କରାଯାଉଥିଲା? ଉତ୍ତର ସମୁଦ୍ର ପଥ ଦେଇ। ପ୍ରଶ୍ନ 18। ପ୍ରାରମ୍ଭିକ ମଧ୍ୟଯୁଗରେ ଲାହୋର ନୌକା ଶିଳ୍ପ କେଉଁ ଅଞ୍ଚଳର କାଷ୍ଠଗଡ଼ ଉପରେ ନିର୍ଭରଶୀଳ ଥିଲା? ଉତ୍ତର ପଞ୍ଜାବର ପାର୍ବତ୍ୟ ଅଞ୍ଚଳର କାଷ୍ଠଗଡ଼ ଉପରେ। ପ୍ରଶ୍ନ 19। ପ୍ରାରମ୍ଭିକ ମଧ୍ୟଯୁଗରେ ନାଗା ଜନଜାତିର ଆଦିବାସୀମାନେ କେଉଁଠାରେ ବସବାସ କରୁଥିଲେ? ଉତ୍ତର ଆସାମର ପାର୍ବତ୍ୟାଞ୍ଚଳରେ। ପ୍ରଶ୍ନ 20। ପ୍ରାରମ୍ଭିକ ମଧ୍ୟଯୁଗରେ ଆସାମର ପାର୍ବତ୍ୟାଞ୍ଚଳରେ ବସବାସ କରୁଥିବା ନାଗ ବା ନାଗା ଜନଜାତିର ଅଧିବାସୀମାନେ କେଉଁ କାଷ୍ଠ ଯୋଗାଣ ପାଇଁ ପ୍ରସିଦ୍ଧି ଅର୍ଜନ କରିଥିବା କଥା ଐତିହାସିକ ମହମ୍ମଦ କାଜିମ ଉଲ୍ଲେଖ କରିଛନ୍ତି? ଉତ୍ତର ବହୁ ପରିମାଣର ଉତ୍ତମ ସୁସମ୍ବର କାଷ୍ଠ ପାଇଁ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟିଏ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ଶେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖା ହେବ ଆର ଅଧ୍ୟାୟରେ। ନମସ୍କାର।